ପ୍ରତ୍ୟେକ ଘରେ ତ ପରଟା ନିଶ୍ଚିତ ହୋଇଥାଏ ତ ଆଜି ମୁଁ ଫୁଲକୋବି ପରଟା କରିକି ବତେଇବି ତ ଶୀତପାଗରେ ଆପଣ ଗରମ ଗରମ ଫୁଲକୋବିର ପରଟା କରିକି ଏମିତି ଧଣିଆ ଚଟଣି ସାଙ୍ଗରେ ଖାଆନ୍ତୁ ବହୁତ ହିଁ ଟେଷ୍ଟି ରହିବ ଆଉ ଏଇ ପରଟା ଭିତରେ ପୁରଟି ଭରପୁର ହୋଇ ରହିଛି ଆକୁ ଧଣିଆ ଚଟଣି ସାଙ୍ଗରେ ଖାଆନ୍ତୁ କିମ୍ବା ଆଚାର ସାଙ୍ଗରେ ଖାଆନ୍ତୁ ଆ ପାଇଁ କୌଣସି ବି ତରକାରୀ ବନାଇବା ପାଇଁ ଆବଶ୍ୟକ ପଡ଼ିବ ନାହିଁ ତ ଷ୍ଟାର୍ଟ କରିଦେବା ଆଜିର ଏଇ ମଜାଦାର ଗରମ ଗରମ ଫୁଲକୋବି ପରଟା তাপম আসুন জাঁ নেবা কণ কম সামগ্রী দরকার এপ্রেম প্রথমে চটনি রেডি করি তো গ্রাইন্ডর জারে এমতি ধনিপত্র অধিক ଯେମିତିକି ଚଟଣିଟି ଟିକିଏ ବହଳ ହୋଇ ରହିବ ଆଉ ଖାଇବାକୁ ଭଲ ଲାଗିବ ତା'ପରେ ଆକୁ ଗୋଟେ ଜାଗା କେମିତି ରଖିଦେଇଛି ତା'ପରେ ପରଟା ପାଇଁ ମୁଁ ଅଟା ଚକରିବି ସେଥିପାଇଁ ଗୋଟେ ବଡ଼ ଜାଗା ନେଇଯାଇଛି ଏଥିରେ ଗହମର ଅଟା ନେଇଯାଉଛି ତ ଯେତିକି ପରଟା କରିବି ସେଇ ଅନୁସାରେ ଗହମର ଅଟା ଏଥିରେ ଦେଇଦେଇଛି ତା'ପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇ ଦେଉଛି ପରଟାଟି ସଫ୍ଟ ରହିବା ପାଇଁ ଏଥିରେ ମୁଁ ଦୁଇ ତିନି ଚାମଚ ରିଫାଇନ୍ ତେଲ ଦେଇ ଦେଉଛି ତେଲ ଦେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଜୁଆଣି ଦେଇ ଦେଉଛି যাদ্বারা খাইলা খাইলে বহু টেস্ট লাগবে এসব কু হাত এমি মিশাই দে অল্প অল্প পাঁকে অটা এমনি চকটি দেছি তো অটাকু দুই তিন মিনিট পর্যন্ত এমি ভালোভাবে চকটি দেছি অটা সেট হওয়াপ্রে দেবি ঘোড়াই করি মিনিট পর্যন্ত এমি ছাড়ি দেবি ତ ରେଷ୍ଟ କରିବା ପାଇଁ ପନ୍ଦର କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେଉଛି ତା ଭିତରେ ଫୁଲକୋବିର ପୁର ତିଆରି କରିବି ତ ଏଥିପାଇଁ ମୁଁ ଗୋଟିଏ ଫୁଲକୋବିକୁ ନେଇଯାଇଛି ଆକୁ ଧୋଇକରି ରଖିଦେଇଛି ତାର ପାଖୁଡ଼ାଗୁଡ଼ାକୁ ଏମିତି ଛଡ଼େଇ ଦେଇଛି ତା'ପରେ ଫୁଲକୋବିକୁ ଏମିତି କୋରିଦେବି ଫୁଲକୋବିର ପାଖୁଡ଼ାଗୁଡ଼ିକ ଏମିତି ଖୋଲିକରି ରଖିଦେଇଥିଲି ଯାହାଦ୍ୱାରା ଇଏ କୋରିବା ପାଇଁ ସୁବିଧା ହେବ ତ ଛୋଟ ଛୋଟ ଖଣ୍ଡ କରିକି ଆକୁ ରଖିଦେଇଥିଲି ଏମିତି ହିଁ ଫୁଲକୋବିକୁ ସବୁ କୋରିକରି ରଖିଦେଇଛି ତ ଫୁଲକୋବିକୁ ଏମିତି ଟିକିଏ ବଡ଼ କଣା ଏଥିରେ କରିକି ରଖିଦେଇଛି ଯାହାଦ୍ୱାରା କୋବିଟି ବେଶୀ ପଲିସ ହେବ ନାହିଁ ଟିକେ ଏମିତି ଖଣ୍ଡ ଖଣ୍ଡ ହେଇକି ରହିବ ଯାହାଦ୍ୱାରା ଏ ଖାଇଲାବେଳେ ବହୁତ ଭଲ ଲାଗିବ ଏପଟେ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି କଢ଼େଇ ତାତିଗଲା ପରେ ଏଥିରେ ମୁଁ ତିନି ଚାରି ଚାମଚ ତେଲ ଦେଇ ଦେଉଛି ତେଲ ତାତିଗଲାଣି ଏଥିରେ ମୁଁ ଅଧା ଚାମଚ ଜିରା ଫୁଟାଇ ଦେବି କଞ୍ଚଲଙ୍କାଙ୍କୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି ଦେଇ ଦେଉଛି अदा खंडे कोरिकदा को एमती कोरिया भरे को टी मुझ कर तो को अदा कोई कोई चल तो टिक्के ये फ्राई परे फ्राएला कोरिक रखिथ्वि फुलकोबी को भी दे देबी? देदेवि आपरे पिज चुन करें कि आपको साधा करी फूलकोबी को देखिए गैस टी मीडियम्रु हाई्लेम आपको टेम गोल तो फुलकोबी को भी बेस सीझेविना बासार पा अंश मरिया जाए को फ्राए करी तापर ए टेस्ट अनुसार लुण दे दूसरी लंकाुंडा चामच दे धनिया गुंड अधा चामच दे दूची जीरा गुंड अधा चामच दे दूची गरम मसला अधा चामच दे तो पूरा भल बाई मेथिपतर अल्प किसी তাপরে হাই ফ্লেম রে এমতি গোলাই দেছি আকো অল্প সময়পরে এমতি ফ্রায়ে করি যেপর্যন্ত এর পাঁচি অংশগুলো ন মরিযাই ফুলকোবীটি বেশি সিঝিগলে খাই ভালো লাগবে না তো অধা সিজাইবে বেশি সিজাইবে নাহি তো এর পানি মরি গ্যাসটি বন্ধ করে দেব এখানে দে পত্র তারপর তা এমি গোলাই দেছি ତ ଫୁଲକୋବିର ପୁରଟି ମୋର ରେଡ଼ି ହୋଇଯାଇଛି ଆକୁ ଫ୍ୟାନ୍ ଆଗରେ ଥଣ୍ଡା କରିବା ପାଇଁ ରଖିଦେଉଛି ଏମିତି ହିଁ ପୁରକୁ ବନାଇଦେବେ ତା ଭିତରେ ଏପଟେ ଅଟାଟି ମୋର ସେଟ୍ ହେଇଯାଇଛି ଆଉ ଟିକେ ଏହାକୁ ଏମିତି ଚକଟି ଦେଉଛି ତାପରେ ଏହାର ଗୁଳା କରିଦେବି ତ ପରଟା ଯେତିକି ବଡ଼ କରିବେ ଆପଣ ସେଇ ଅନୁସାରେ ଗୁଳା କରିବେ যেমি নর্মাল আমি ঘরে পরটা করু তার টিকি অধিক বড় গুড়া নেই তা ভিতরে এমতি হোল করে দেছি আর ভিতরে পুর দেবি তো যেত জায়গা ধরছি সেই অনুসারে পুরছি চারি সাইড রুম বুলে বুলে বন্ধ করে দেবি যেমি আমি মন্ডা পিঠার পুর দিয়ে বন্ধ করো সেমতি হি বুলে বুলে বন্ধ করে দেবা ବନ୍ଦ କରିସାରିଲା ପରେ ଆଉ ଉପରେ ଯେଉଁ ଅଗଭାଗଟି ଅଛି ତାକୁ ମୁଁ ଏମିତି ହାତରେ ଛିଡ଼େଇ ଦେଉଛି ନହେଲେ ସେଇ ଜାଗାଟି ମୋଟା ହେଇଯିବ ଅଟା ଦେଇକି ଆକୁ ହାଲକେଇ କରି ବେଲି ଦେଉଛି ଏଠି ମୋର ପୁର ଦିଆ ପରଟାଟି ରେଡ଼ି ହୋଇଯାଇଛି

তল পাখু এমি মোড়ি উপর পাখু এমি মোড় দে অটা দিয়ে হালকাই করে বেলি দে পরটা কু হালকাই হালকাই এমি হাতরে বেলি দে মধ্যে এমি হা করে বেলি দে তাপরে কণকু যে মোটা রয়েছে তাকে হালকাই করে বেলি দে সবুাইড রান রয়ে এমতি হালকাই করে বেলি দে যেমি কি পুরগুড়ি ন বাহারি আসু তো কণগুড়ি এমনি টিকিট টিকিট প্রেস দিয়ে দেছি পরটা রেডি হয়ে যাই গোটে জায়গা কু রি তাপরে আটে টাইপের পরটা করি বতোছি তো দুইটি সেম সাইজর গোলা নেযছি তো গোটে গোলা কমিটি বেলি দে আোলা কুকি এমি বেলি দে তো দুইটি রুটি হয়ে যাই মধ্যে এমি পুরো দোছি ସାଇଟରୁ ଟିକିଏ ଏମିତି ଛାଡ଼ିକରି ପୁରକୁ ମଝିରେ ଦେଇ ଦେଇଛି ଆଉ ଗୋଟେ ଯେଉଁ ରୁଟି ବାଲିକି ରଖିଥିଲି ଆ ଉପରେ ଦେଇଦେବି ଆ ସବୁ ସାଇଡ଼୍ରୁ ହାତରେ ଏମିତି ଚାପିକରି ବନ୍ଦ କରିଦେଇଛି ଆପଣ ପରଟା ବନାଇଲାବେଳେ ଯେଉଁ ଟାଇପ୍ର ପରଟା ଆପଣଙ୍କୁ ସହଜ ଲାଗିବ ଆପଣ ସେଇ ଟାଇପ୍ର ପରଟା ବନେଇ ପାରିବେ ମୁଁ ନ ବେଲିକି ମଧ୍ୟ ଏମିତି ପରଟା କରିପାରିବେ ମୁଁ କିନ୍ତୁ ଏହା ଉପରେ ଅଟା ଦେଇକି ଟିକିଏ ଆକୁ ଏମିତି ବେଲୁଛି ତ ଏଇ ପରଟାଟି ମୋର ରେଡ଼ି ହୋଇଯାଇଛି ଆକୁ ଗୋଟେ ଜାଗାକୁ ରଖିଦେଉଛି ତା'ପରେ ଗ୍ୟାସ୍ରେ ତାୱା ବସାଇ ଦେଇଛି ତାୱା ତାତିଗଲା ପରେ ଏଇ ପରଟାକୁ ସେକୁଛି ପରଟାଟି ଗୋଟେ ସାଇଡ଼ରୁ ହୋଇଗଲା ପରେ ଆଉ ଗୋଟେ ସାଇଡ଼କୁ ଏମିତି ବୁଲେଇ ଦେଉଛି ଦୁଇ ସାଇଡ଼ରୁ କଲର୍ ଚେଞ୍ଜ ହେଇଗଲା ପରେ ତାପରେ ରିଫାଇନ୍ ତେଲ ଏଥିରେ ଦେଇ ଦେଉଛି ଆପଣ ବଟରରେ ମଧ୍ୟ ସେକିପାରିବେ ତ ପରଟାଟି ମୋର ରେଡ଼ି ହୋଇଯାଇଛି ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି ଆଉ ଗୋଟିଏ ପରଟା ସେକୁଛି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏଇ ପରଟା ଗୁଡ଼ିକ ସବୁ ସେକି ଦେଉଛି ଦୁଇ ସାଇଡ଼୍ରୁ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତ ଦୁଇ ସାଇଡ଼୍ ଏମିତି ସିଝିଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ସାଇଡ଼୍ ଗୁଡ଼ିକ ଏମିତି ଚାପିକରି ଟିକିଏ ସେକି ଦେଉଛି ଯେମିତିକି ଏସବୁ କଞ୍ଚା ନ ରହିଯାଉ ତାପରେ ଏଥିରେ ତେଲ ବୁଲେଇ ଦେଉଛି ଦୁଇ ସାଇଡ଼୍ରୁ ଏମିତି ତେଲ ମାରି ଦେଉଛି ତ ପରଟାଟି ମୋର ରେଡ଼ି ହୋଇଯାଇଛି ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି ଆଶା କରୁଛେ ମୋର ଏଇ କୋବି ପରଟା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ ଏଠି ମୁଁ ଆଉ ଗୋଟିଏ ପରଟା ସେକୁଛି ତ ଦୁଇ ସାଇଡ଼ ସେକି ହୋଇଗଲା ପରେ ଆପରେ ତେଲ ବୁଲେଇଦେବି ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ସେକି ଦେଉଛି ଏଠି ମୋର ପରଟା ଗୁଡ଼ିକ ସେକି ହୋଇଯାଇଛି ତ ଶୀତଦିନିଆ ଗରମ ଗରମ କୋବିର ପରଟା ମୋର ରେଡ଼ି ହୋଇଯାଇଛି